ବିଶେଷତଃ ଯେଉଁମାନେ ଶ୍ରମଜୀବୀ, ସବୁ ରାଜ୍ୟ ପରି ଆମର ମଧ୍ୟ ଅନେକ ଓଡ଼ିଆ ଭାଇ ଭଉଣୀ ଏପରି ପରିସ୍ଥିତିରେ ଅଟକ ପଡ଼ିଛନ୍ତି। ଦେଶର ଅଭାବନୀୟ ପରିସ୍ଥିତିରେ ଯିଏ ଯେଉଁଠି ଅଛନ୍ତି ସେହିଠାରେ ରହିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି ଏବଂ କେନ୍ଦ୍ର ସରକାର ଏଥିଲାଗି ପ୍ରତ୍ୟେକଟି ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଆମ ସରକାର ଓଡ଼ିଶାରେ ଅଟକ ପଡ଼ିଥିବା ବ୍ୟକ୍ତିମାନଙ୍କର ନିରାପଦ ରକ୍ଷଣାବେକ୍ଷଣ ପାଇଁ ସବୁ ରାଜ୍ୟ ଅଧିକାରୀଙ୍କ ସଙ୍ଗେ ନିରନ୍ତର ଯୋଗାଯୋଗରେ ଅଛନ୍ତି। ରାଜଧାନୀରେ 20 ଲାଇନ ବିଶିଷ୍ଟ ଏକ ବିଶେଷ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି, ଯାହାର ନମ୍ବର ହେଲା, ସ୍କ୍ରିନ୍ରେ ଦେଖିପାରୁଥିବେ, 0674239115 0674239115। ଏହାଛଡ଼ା ରହିଛି ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ହେଉଛି 9438915986 9438915986। ପ୍ରତିଟି କଲ୍କୁ ବିଧିବଦ୍ଧ ଭାବରେ ଏଣ୍ଟର କରାଯିବା ପରେ ଯେଉଁ ରାଜ୍ୟ ସମ୍ପର୍କିତ କଲ୍ ତାହା ଜଣେ ବିଶେଷ ଅଧିକାରୀଙ୍କୁ ଦିଆଯାଉଛି ଏବଂ ସିଏ ତାଙ୍କର ଯିଏ କାଉଣ୍ଟର ପାର୍ଟ ଅଛନ୍ତି ଅନ୍ୟ ଷ୍ଟେଟ୍ରେ ବା ପ୍ରତିପକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଛନ୍ତି। 12 ଜଣ ଅଧିକାରୀ ଦାୟିତ୍ୱରେ ଅଛନ୍ତି ଆମ ତରଫରୁ। ଏହି ହେଲ୍ପଲାଇନ୍ 2 ଜରିଆରେ ଏପର୍ଯ୍ୟନ୍ତ 4700 କଲ୍ ଆସିଛି। 1,20,000 ଲୋକଙ୍କର ହିତାହିତ ନିମନ୍ତେ ଆମେ ଯୋଗାଯୋଗରେ ଅଛୁ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଗୁଜରାତ, ତାମିଲନାଡୁ, କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାରେ ଅଛନ୍ତି। ଆସିଥିବା ସମସ୍ତ କଲ୍ ମଧ୍ୟରେ 200 କଲ୍ ଥିଲା 100 ଜଣଙ୍କଠାରୁ ଅଧିକ ଏକତ୍ରିତ ଗୋଷ୍ଠୀମାନଙ୍କ ପାଇଁ। ଏମାନଙ୍କ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାରମାନଙ୍କ ଜରିଆରେ ଯୋଗାଇ ଦିଆଯାଇଛି। ନିଜ ପ୍ରିୟଜନ ଦୂରଦେଶରେ ଅଟକ ପଡ଼ିଥିବା ନିଶ୍ଚୟ ଏକ ଦୁଃଖଦାୟକ ଏବଂ ଉଦ୍ବିଗ୍ନ ହେବା ପରି ଘଟଣା। ଜନଜୀବନ ସାମାନ୍ୟ ହେବା ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର କଡ଼ା ନିର୍ଦ୍ଦେଶ, ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ବହୁ ରାଜ୍ୟରେ ଉଚ୍ଚ ପଦବୀରେ ଥିବା ଓଡ଼ିଆ ବ୍ୟକ୍ତିବୃନ୍ଦ ଏବଂ ଓଡ଼ିଆ ଅନୁଷ୍ଠାନମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିଛନ୍ତି।